ରାଜ୍ୟରେ ଭାରି ବର୍ଷା ବା ବିସ୍ତୃତି ବର୍ଷାର ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ଯେଉଁ ଘୂର୍ଣ୍ଣିବଳୟ କଥା କୁହାଯାଉଥିଲା, ତାହା ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏବଂ ବାୟୁମଣ୍ଡଳର 5.8 କିଲୋମିଟର ଯାଏଁ ବ୍ୟାପିଛି, ଯାହାର ପ୍ରଭାବରେ ଆଗାମୀ 48 ଘଣ୍ଟାରେ ଗୋଟିଏ ଲଘୁଚାପର ରୂପ ନେବ ଏହି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଯେଉଁ ପରିମାଣରେ ବର୍ଷା ହେବା କଥା ଚଳିତ ବର୍ଷ, ତାହା ବର୍ଷା ହୋଇନାହିଁ। ଆଉ ଅନେକ ଜିଲ୍ଲାରେ 13 ଜିଲ୍ଲାରେ ମଧ୍ୟ ନିଅଣ୍ଟିଆ ବର୍ଷା ମଧ୍ୟ ରେକର୍ଡ କରାଯାଇଛି, ଏବଂ ଯେଉଁ ଶ୍ରାବଣରେ ଯେତିକି ପରିମାଣରେ ବର୍ଷା ହେବା କଥା ତାହା ହୋଇନଥିଲା। ଏଇ ଯେଉଁ ଲଘୁଚାପ ଆଶା କରାଯାଉଛି ଭାରି ବର୍ଷା ହେବ ବା ବିସ୍ତୃତ ବର୍ଷାର ଆଭାସ ମିଳୁଛି ବା ସମ୍ଭାବନା ରହିଛି ବୋଲି ଯାହା ଆକଳନ କରାଯାଉଛି, ଏବଂ ଯେଉଁ ଲଘୁଚାପ ସୃଷ୍ଟି ହେବା ପରେ ଯାହା କୁହାଯାଉଛି କି ବିଭିନ୍ନ ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷାର ୱାର୍ନିଂ ରହିଛି, ଏବଂ ହଳଦିଆ ଚେତାବନୀ ମଧ୍ୟ 22 ଜିଲ୍ଲାକୁ ମଧ୍ୟ ଆଜି ପାଇଁ 22 ଜିଲ୍ଲାକୁ ୱାର୍ନିଂ ମଧ୍ୟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ଏବଂ 1:30 ପରେ ଯେଉଁ ଅପଡେଟ୍ ଆସିବ, ତାଥିରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ କେଉଁ କେଉଁ ଜିଲ୍ଲାଗୁଡ଼ିକୁ କେଉଁ ୱାର୍ନିଂ ଦିଆଯାଇଛି, ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ବିଶେଷ କରି କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବା ଭାରି ବର୍ଷା ହେବ ତାହା ଆକଳନ କରାଯାଇପାରିବ। କିନ୍ତୁ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେବ, ତାର ପ୍ରଭାବରେ ଯାହା ଆକଳନ କରାଯାଉଛି କି 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ରହୁଛି ଏବଂ ଭଲ ବର୍ଷା ହେବ ବୋଲି ଯାହା ଆକଳନ କରାଯାଉଛି। ନିହାତି ଭାବରେ କବିତା, ଆଗାମୀ 7 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ ବା ଭାରି ବର୍ଷା ହେବ, ଯେଉଁ ପରିମାଣରେ ବର୍ଷା ହେବା କଥା କେଉଁଠି ନା କେଉଁଠି କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଉଛି, ତେଣୁ ବର୍ଷାର ଆବଶ୍ୟକତା ରହୁଛି। ତେବେ ଏସବୁ ଭିତରେ ଯାହା ସୂଚନା ଦେଉଥିଲେ କବିତା, ଯେ 24 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି ଯେ ଆସନ୍ତା 2 ଦିନ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହୁଛି ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ।